ଭିତରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥାଏ। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତା ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇଦିନ ଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ।